ହ୍ୟାଲୋ, ହାଏ, ନମସ୍କାର। Welcome to my new video. ମୁଁ ପୁଣି ଆଉ ଗୋଟେ ରେସିପି ସହିତ ଆପଣମାନଙ୍କ ପାଖକୁ ପଳାଇ ଆସିଛି, ଯେଉଁଟାକି ଚାଉଳ କ୍ଷୀରି କେମିତି ବନାଯାଏ। ତ ଆମ ଓଡ଼ିଆରେ ତ ଆପଣମାନେ ଜାଣିଥିବେ, କିଛି ବି ପର୍ବପର୍ବାଣି ଆସୁ, ଓଡ଼ିଆରେ ଚାଉଳ କ୍ଷୀରି ହେବା କଥା ହେବ। ତ I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ବି ଭୁଲିବେନି। ଯେମିତିକି ଦେଖିପାରୁଛନ୍ତି, ମୁଁ ଫାଷ୍ଟ ହାଣ୍ଡିଟେ ବସେଇ ଦେଇଛି। ହାଣ୍ଡିରେ କିଛି ଘିଅ ନେଇଛି। ଆପଣମାନେ ଘିଅ, ତେଲ ଚାହିଁଲେ ମିଶାଇକି ନେଇପାରିବେ। ଘିଅ ନେଲେ ବେଶୀ ଭଲ ବାସ୍ନା ଆସିବ। ତ ଏବେ ଦେଖିପାରୁଥିବେ, ଘିଅରେ ଚିନି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା। ମୁଁ ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ବନଉଛି। ଆପଣମାନେ ବି ଥରେ ବନେଇକି, ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କ'ଣ, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ଚିନି ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଇଥିଲା, ତାପରେ ମୁଁ ଚାଉଳ ଆଡ଼୍ କଲି। ଆଉ ଚାଉଳକୁ ଭାଜି ହେଲା ପର୍ଯ୍ୟନ୍ତ ଆପଣ ସେ ଘିଅ ଆଉ ଚିନିର ଇଏରେ, ସିରପ୍ରେ ଭାଜିବେ। ତା ଦେହରୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କ୍ଷୀରିର ଗୋଲ୍ଡେନ୍ କଲର୍ଟେ ଆସିବ ଆଉ ସେକେଣ୍ଡଲି ତା ଦେହରେ ଗୋଟେ କ୍ୟାରାମେଲ୍ ଟେଷ୍ଟ ବି ଆସିବ। ଏବେ ଦେଖିପାରୁଥିବେ, ଭାଜି ହେଇସାରିଲା ପରେ ମୁଁ କ୍ଷୀର, ଖାଲି କ୍ଷୀର ଦେଇନି। କ୍ଷୀର ଯେତିକି, ପାଣି ସେତିକି ଆଡ଼୍ କରିକି ଫୁଟେଇକି ତାକୁ ଦେଇଛି। ଆପଣମାନେ ଚାହିଁଲେ ଆରାମସେ ପାଣି ଆଗ ଦେଇକି ଚାଉଳକୁ ଫିଟେଇ ପାରିବେ, ତାପରେ ଆପଣ କ୍ଷୀର ଦେଇପାରିବେ, ନାଇଁ ତ ଅମୁଲକୁ ବି ଗରମ ପାଣିରେ ବତୁରେଇକି ଦେଇପାରିବେ। ସେଇଟା ଆପଣଙ୍କ ଉପରେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଫୁଟି ଆସିଲାଣି। ମୁଁ ଯେଉଁ କ୍ଷୀର ଦେଇଥିଲି ଚାଉଳ ସହିତ, କ୍ଷୀର ଆଉ ପାଣି, ସେଇଟା ଏବେ ଫୁଟି ଆସିଲାଣି। କ୍ଷୀରିଟା ବନେଇବା ଯେତିକି ସହଜ, ତା ପାଖରେ ରହିକି ତାକୁ ଗୋଳେଇବା ତାଠୁ ଅଧିକ କଷ୍ଟ। ତ ଆପଣମାନେ ଟୋଟାଲ୍ ବି କ୍ଷୀରିକୁ ଛାଡ଼ିକି ଯିବେ ନାହିଁ। ଯେଉଁ ବି ଘଣ୍ଟେ 45 ମିନିଟ୍ କ୍ଷୀରି ବସିବ, ତାକୁ ସେତିକି ସମୟ ବାସ୍ ଗୋଳେଇବେ। ଲାଖିବନି ତଳେ ଯେମିତି। କ୍ଷୀରି ଲାଖିଗଲେ ତା'ର ଟେଷ୍ଟ ଗୋଟେ ଖରାପ ଆସିବ। ତ ସେଥିପାଇଁ ଏବେ ଦେଖି ଆସୁଥିବ, ମୋର କ୍ଷୀରି ଅଲରେଡ଼ି ଫୁଟି ଆସିକି ପୁରା ଚାଉଳ ବି ଫିଟି ଆସିଲାଣି। ତ ମୁଁ ଏପଟ ସାଇଡ଼୍ରେ ଯେଉଁ ବଳକା କ୍ଷୀର ଯେଉଁ ବଞ୍ଚିଥିଲା, ତାକୁ ମୁଁ ଆଉ ଥରେ ଫୁଟେଇବାକୁ ଛାଡ଼ି ଦେଇଛି। ତ ଏବେ ଦେଖି ଆସୁଥିବେ, କ୍ଷୀରିର କଲର୍ ବି କେତେ ବହୁତ ବଢ଼ିଆ ଆସିଛି। ଦେଖିପାରୁଥିବେ, ଆମେ ଭୋଜିରେ ଯେଉଁ ଟାଇପ୍ସର କ୍ଷୀରି ଖାଆନ୍ତି, ସେଇ ଟାଇପ୍ସର କଲର୍ ଆସିଛି। ଏବେ ମୁଁ ଯେଉଁ କ୍ଷୀର ବସେଇଥିଲି, ବଳକା କ୍ଷୀର, ତାକୁ ଏବେ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ତ ଏବେ କ୍ଷୀରିକୁ ଏବେ ପୁଣି ଫୁଟିବାକୁ ଛାଡ଼ିଦେବେ ଆରାମସେ ଆଉ ତାକୁ ଗୋଳଉଥିବେ, ବାର ବାର ଗୋଳଉଥିବେ। ତ ଗୋଳେଇବାରୁ ତାକି ତା ଦେହରେ ତଳେ ଲାଗିବନି ଆଉ କ୍ଷୀରି ବି ମାନେ ଏମିତି ଅଲଗା ଟେଷ୍ଟ ବି କିଛି ଆସିବନି, ଭଲ ଟେଷ୍ଟ ଆସିବ। ତଳେ ଲାଗିଗଲେ ଟେଷ୍ଟ ଗୋଟେ ପୋଡ଼ା ପୋଡ଼ା ଟେଷ୍ଟ ଆସିବ, ଭଲ ଲାଗିବନି। ତ ସେଥିପାଇଁ ତାକୁ ବାର ବାର ଗୋଳଉଥିବେ ଟିକେ। ତ ଏବେ ଦେଖିପାରୁଥିବେ, ଅଲରେଡ଼ି ମୋ କ୍ଷୀରି ଫୁଟିକି ମାନେ ଚାଉଳ ବି ଫିଟି ସାରିଲାଣି। ଆଉ ଏବେ କ୍ଷୀରି ଯାହା ଫୁଟିବ, ତାପରେ ମୁଁ ସାଇଡ଼୍ରେ ବି କାଜୁ ଆଉ ଖିସମିସକୁ ଭାଜିବା ପାଇଁ ବି ଛାଡ଼ି ଦେଇଛି। ଦେଖିପାରୁଥିବେ, ଘିଅରେ ଭାଜିଦେବେ ଆରାମସେ। ଆପଣ ଯେତିକି ଯାହା କ୍ୱାଣ୍ଟିଟି ନେବେ ଆଉ ମୁଁ ଯେତିକି ଯାହା କ୍ୱାଣ୍ଟିଟି ନେଇଛି, ସେଇଟା ଆପଣଙ୍କୁ ଡେସ୍କ୍ରିପସନ୍ରେ କହିଦେବେ। ଆପଣମାନେ ଯାଇକି ଡେସ୍କ୍ରିପସନ୍ ଥରେ ଚେକ୍ କରିଦେବେ। ଦେଖି ଆସୁଥିବେ, ମୋ କ୍ଷୀରି ଅଲରେଡ଼ି ପୁଣି ଆଉ ଥରେ ଭଲସେ ଫୁଟିକି ଯେତିକି ଯାହା ପାଣି, କ୍ଷୀର ପାଣି ଯାହା ବି ଇଏ କରିବା କଥା ନେଇଗଲାଣି। ଏବେ ଏଇ ଏତିକି କନସିଷ୍ଟେନ୍ସିରେ ହିଁ ରହିବ। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଛି। ଆଉ ଗୋଟେ ଜିନିଷ, ମୁଁ ମଝିରେ ପକେଇ ଦେଇଛି ଚିନି ଆଉ କିଛି ଆଉ ମିଲ୍କ ମେଡ଼୍ ବି ମୁଁ ପକେଇ ଦେଇଛି, ବଟ୍ ଦେଖେଇବା ପାଇଁ ଭୁଲି ଯାଇଛି। ଯେହେତୁ ମୁଁ ଏକା ଭିଡ଼ିଓ ବନଉଛି ଆଉ ରୋଷେଇ କରୁଛି, ତ ମୁଁ ସେଥିପାଇଁ ଦେଖେଇବା ପାଇଁ ଭୁଲି ଯାଉଛି। ତ ମୋର ଏବେ ଟ୍ରାଇପଡ଼୍ଟେ ମଗେଇଛି। ସେତିକି ପର୍ଯ୍ୟନ୍ତ ଆପଣଙ୍କ ସପୋର୍ଟ ଦରକାର। ଆପଣ ସପୋର୍ଟ କରନ୍ତୁ, ମୁଁ ବହୁତ ଭଲ ଭଲ ରେସିପି ଆପଣମାନଙ୍କୁ ଆଣିକି ଦେବି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ପକେଇ ଦେଇ ସାରିଲିଣି କାଜୁ ଖିସମିସ୍ ଯେଉଁ ଭାଜିକି ରଖିଥିଲି ସାଇଡ଼୍ରେ। ମୁଁ କ୍ଷୀରି ହେଇ ଆସିଲା ଯେମିତି ମୁଁ ପକେଇଦେଲି। ଆଉ ଆଉ ଗୋଟେ ଜିନିଷ, ମୁଁ ଗୁଜୁରାତି ବି ଗୁଣ୍ଡକୁ ବି କୁଟିକି, ଗୁଜୁରାତିକି ବି ରଖିଥିଲି। ଆପଣମାନେ ବି ସାଇଡ଼୍ରେ କୁଟିକି ରଖିଥିବେ। କ୍ଷୀରି ଯେତେବେଳେ ହେଇ ଆସିବ, ତାପରେ ଗୁଜୁରାତି ପକେଇଦେବେ। ମୁଁ ପକେଇଥିଲି, ବଟ୍ ମୁଁ ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଛି, ଯେଉଁଟାକି ମୁଁ କହିଲି। ତ ଚିନି, ମିଲ୍କ ମେଡ଼୍, ଗୁଜୁରାତି ଗୁଣ୍ଡ ଏକା ସାଙ୍ଗରେ ପକେଇଦେବେ ଯେତେବେଳେ କ୍ଷୀରି ହେଇ ଆସିବ। ଦେଖିପାରୁଥିବେ, ମୋ କ୍ଷୀରିର କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଥରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା। Thank you for watching. ଏତେ ବାଟ ଆସିଲେଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।